ଆମର ଓଭର ଟାଙ୍କି ଦୁଇଟା ଟାଙ୍କି ଗୋଟେ ମଟରର ତାର କନେକ୍ସନ୍ ଆମେ କରିଦେଇଛୁ ମେସିନ୍ ପାଖରୁ। ଏ ମେସିନ୍ କରିସାରିଲା ପରେ ବର୍ତ୍ତମାନ ଆମେ ଟ୍ରାଏଲ୍ କରୁଛୁ କେମିତି ଷ୍ଟାର୍ଟ ହେବ, ଗୋଟେ ଟାଙ୍କିରେ ଯଦି ପାଣି ସରିଯାଏ ଆଉ ଗୋଟେ ଟାଙ୍କିରେ ଯଦି ଫୁଲ୍ ଥାଏ ବର୍ତ୍ତମାନ ସେଇ ଷ୍ଟେଜ୍ରେ କ'ଣ ହେବ। ବର୍ତ୍ତମାନ ସେ ଷ୍ଟେଜ୍ରେ ବର୍ତ୍ତମାନ ସାରା ଦୁଇଟା ସାରା ଟାଙ୍କି ଯେହେତୁ ଫ୍ଲଟ୍ ସୁଇଚ୍ ଉପରକୁ ଅଛି ତା ମାନେ ଦୁଇଟା ସାରା ଟାଙ୍କି ଫୁଲ୍ ଅଛି। ମନେ କରନ୍ତୁ ଗୋଟେ ଟାଙ୍କିର ଟାଙ୍କି ନମ୍ବର ୱାନ୍ରେ ଯଦି ଆମେ ଟାଙ୍କିରେ ପାଣି ସରିଯାଉଛି ତ ଆମେ ମଟର୍ଟି ଷ୍ଟାର୍ଟ ହେବାକୁ ଯାଉଛି ମଟର୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଆଉ ଗୋଟେ ଟାଙ୍କିରେ ପାଣି ଫୁଲ୍ ଅଛି, ଯେତେ ପର୍ଯ୍ୟନ୍ତ ପାଣି ଫୁଲ୍ ଅଛି ଏତେ ଯେ ପର୍ଯ୍ୟନ୍ତ ସେ ଫାର୍ଷ୍ଟ ଟାଙ୍କିରେ ଟାଙ୍କି ପାଣି ଫୁଲ୍ ହେଇନି ସେତେ ପର୍ଯ୍ୟନ୍ତ ମଟର ସେ ବନ୍ଦ କରିବ। ଯେତେବେଳେ ମଟର୍ଟି ଫାର୍ଷ୍ଟ ଟାଙ୍କିଟେ ପାଣି ଫୁଲ୍ ହେଇଗଲା ସେତେବେଳେ ମଟର୍ଟି ବନ୍ଦ କରିବ। ବନ୍ଦ କଲା ତ ସେଇ ଅନୁସାରେ ଟାଙ୍କି ନମ୍ବର ଟୁଟା ଆମେ ସେଇ ଅନୁସାରେ ଚେକ୍ କରିବା ଯଦି ଯେତେବେଳେ ଏ ଟାଙ୍କିରେ ପାଣି ଖାଲି ହେଉଛି ମଟର ଷ୍ଟାର୍ଟ ହେଉଛି ନା ନାହିଁ। ଖାଲି ହେଇଗଲା ମଟର ଷ୍ଟାର୍ଟ କଲା ଯେତେ ପର୍ଯ୍ୟନ୍ତ ସେ ନ ପୁରିଛି ଏଇଟା ଫୁଲ୍ ହେଇକି ଅଛି, ଯେ ପର୍ଯ୍ୟନ୍ତ ସେ ନ ପୁରିଛି ସେତେ ପର୍ଯ୍ୟନ୍ତ ସେ ଖାଲି ହେବନି। ଇଏ ଫୁଲ୍ ହେଲା ମଟର ଅଫ୍ କରିଗଲା। ବର୍ତ୍ତମାନ ସେମ୍ ଜିନିଷରେ ଆମେ ଦେଖିବା ଦୁଇଟା ସାରା ଟାଙ୍କି ଖାଲି ହେଇଗଲା ମଟର ଷ୍ଟାର୍ଟ ହେବା ଦରକାର ଏବଂ ଗୋଟେ ଟାଙ୍କି ଫୁଲ୍ ହେଲା ପରେ ଆଉ ଗୋଟେ ଟାଙ୍କି ଫୁଲ୍ ହେଇନାହିଁ ସେ ପର୍ଯ୍ୟନ୍ତ ମଟର ଅନ୍ ରହୁଛି ନା ନାହିଁ। ଆମେ ଦୁଇଟା ସାରା ଖାଲି କରିଦେବୁ, ଦୁଇଟା ସାରା ମଟର ଷ୍ଟାର୍ଟ କରିଦେଲେ ମଟର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମନେ କରନ୍ତୁ ଏକ ନମ୍ବର ଟାଙ୍କିଟା ଫୁଲ୍ ହେଇଗଲା କିନ୍ତୁ ଦୁଇ ନମ୍ବର ଟାଙ୍କି ଫୁଲ୍ ହେଇନାହିଁ ଯେହେତୁ ମଟର ଷ୍ଟାର୍ଟ ହେଇକି ଅଛି। ଯେତେ ପର୍ଯ୍ୟନ୍ତ ଦୁଇ ନମ୍ବର ଫୁଲ୍ ନ ହେବ ସେତେ ପର୍ଯ୍ୟନ୍ତ ସେ ମଟର ଅଫ୍ କରିବ। ଏଇଟା ଆକ୍ୱାଟିକ୍ ସମର୍ସିବଲ୍ ସେନ୍ସର୍ର ରବର୍ ଟାଙ୍କି ଗୋଟେ ମଟର ବାଲା ମେସିନ୍।